ଡବଲ ଇଞ୍ଜିନ ସରକାର ତ ନବୀନ ବାବୁଙ୍କ ଦ୍ୱାରା ହେଇ ବି ପାରିବନି, ତେଣୁ ଫାଳେ ଇଞ୍ଜିନ ଅଛି, ସେ ତ ମୋଦି ଇଞ୍ଜିନ ଅଛି ଏଇଠି ଓଡ଼ିଶାରେ ଜଗନ୍ନାଥଙ୍କ ଇଞ୍ଜିନ, କାହା ଉପରେ କାହାକୁ ଦାୟିତ୍ୱ ଦେବେ ଆଗାମୀ ଦିନ ନିଷ୍ପତ୍ତି ହେବ। ଆଉ ଆମେ ତ ରାଜନୈତିକ ଦଳ ଭାବେ ଆମେ ଚାହିଁବୁ ଯେ ମୋଦିଙ୍କ ଦୃଷ୍ଟିଟା ଓଡ଼ିଶାରେ ବି ଲାଗିଲେ ଇଏ ଅପପୁଷ୍ଟିତ ହୁଅନ୍ତା ନାହିଁ। ହରିୟାଣାରେ 2014 ମୋଦି ଆସିବା ପୂର୍ବରୁ ଝିଅମାନଙ୍କ ସଂଖ୍ୟା କମ୍ ଥିଲା, ମୋଦି ଗଲେ ସେଠି ଡବଲ ଇଞ୍ଜିନ ସରକାର ହେଲା, ଖଟ୍ଟରଜୀ ମୁଖ୍ୟମନ୍ତ୍ରୀ ହେଲେ, ଉଭୟ ମିଶିକି ନିଷ୍ପତ୍ତି କଲେ ଯେ ହରିୟାଣାରେ ଆମେ ପୁଅ ଝିଅର ଯେଉଁ ଇମ୍ବାଲାନ୍ସ ଅଛି ତାକୁ ଠିକ୍ କରିବା, ଯେ ଠିକ୍ ହେଇଛି। ତେଣୁ ଏଇଟା ତ ତଥ୍ୟ, ବାକି ଯଦି ଗୁଡ୍ ଗଭର୍ଣ୍ଣାନ୍ସର କିଏ କ୍ଲେମ୍ କରୁଛି, ଏଇଟା ତ ସ୍ୱାସ୍ଥ୍ୟ ବିଭାଗର ମାନେ ଓଡ଼ିଶା ସରକାରର ସ୍ୱାସ୍ଥ୍ୟ ବିଭାଗର ସର୍ଭେର ତଥ୍ୟ, ୟାକୁ କ'ଣ କହିବା। ମୁଁ ଆଜି ଶଙ୍କର ଭବାନୀ ଭାଇକୁ ବହୁତ ଧନ୍ୟବାଦ ଦେଉଛି ଏଇ ପାଇଁ ଯେ କମ୍ ସେ କମ୍ ଗୋଟିଏ ତଥ୍ୟ ଆଧାରିତ ଲେଖା ସେ ଲେଖିଲେ, ୟାକୁ ସମସ୍ତେ ବିତର୍କ କରନ୍ତୁ, ୟାକୁ ଭୁଲ ବୋଲି ପ୍ରମାଣିତ କରନ୍ତୁ, ମୁଁ ସେଥିରେ ବିଲକୁଲ ଖୁସି ହେବି। ଏ ତଥ୍ୟ ଭୁଲ ହୋଇଥିଲେ, କିନ୍ତୁ ସୁଧାରିବା କାମକୁ ଦାୟିତ୍ୱ ନେବା ପାଇଁ ପଡ଼ିବ।